जय जगन्नाथ। मु आज रोषे करने जाऊँगी। देखु ये अच्छे आम भेंडी सुखिला लंका दुईटी अच्छी एठी हूँ बैगण देखिपे आमर एठी आमर नुआ कड़े लगी नुआ देखिपे ताती गला पूरा तेल पकेबा एबे हमें तेल पकेबा देखंतु तेल पके देले मो मामा एठी एबे एठी हम तेल पइला देखथेबे एबे हम भेंडी भाजी नबा बड़ कर देबो गो तो भेंडी पसंद भाजी नबा ଟିକେ ଲୁଣ ପକେଇଦେବା ପକା ଏମିତି ଭାଜିଦେବା ନେବା गोटे जगह काढ़ीदेवा आलू हाँ देखिए बेसी भाजी पोड़ी बेसी भाजी पोड़ी बेसी भाजी देले पोड़ी खराब मत कर खराब हो गले आउ भल लागोनी इबे कड़े में जाके तेल पकेबा हेला तेल टिए करथिबे कि हमर हे तेल तापरे एडा होची पंचु फुटण आ किछि सुखा लंका हमें एबे पकेबा पकेदेले हमें एबे इथरे आलू पके को कैमरा बोला एबे इथरे आलू पके देबा एबे हमें आलू पके देबा तापर एडा गोला पट पांच मिनट देना घोड़े बाबा पांच मिनट एना भाजवा तापर जाई पकेबा बैगन हल्दी ¿Cuánto poco la? ¿Cuánto te la? Mucho te pones ya. Vete, vete. ¿Poco la?
ବୁଢ଼ୀ ମାଉସୀ ନା କ'ଣ ରୋଷେଇ କରୁଛ? ଏଇଟା ଆମର ବେସର ତରକାରୀ କ'ଣ ବେସର? ଆଳୁ ଆଉ ସାରୁ ନ ବେସର ବାଇଗଣ ଭେଣ୍ଡି ଆଉ କ'ଣ ରୋଷେଇ କରୁଛ ବୁଢ଼ୀ ମାଉସୀର ମନେ ରହୁନି। ଏମିତି ରୋଷେଇ କରିକି ଖାଇଦେବା। ଏବେ ଟିକେ ପାଣି ଦେଇଦେବା ଆମେ ଟିକେ ଝୋଳ ରଖିଛି ପାଣି। ଝୋଳ ଦେବା ପାଣି ଦେଇଦେବା ଏବେ ଏଥିରେ ଆମେ ବାଇଗଣ କରିବା ପାଣି ଦେବା ବାଇଗଣ ବାଛିବା। ଧୀରେ ଏବେ ଟିକେ ପାତ୍ରରେ ଘୋଡ଼େଇ ଦେବା 15 ମିନିଟ୍ ଘୋଡ଼େଇ ଦେବା ଟିକେ ଫାଷ୍ଟ ଟାଇମ୍ କରିଛି ତ ଟିକେ ନର୍ଭସ୍ ହେଇଯାଉଛି ଆଉ ଫାଷ୍ଟ ଟାଇମ୍ କରିଛି ତ ନର୍ଭସ୍ ହେଇଯାଉଛି ଆଉ ଦେବେ ଏବେ ଆମେ ଟିକେ ଆମ୍ବୁଲ ପକେଇଦେବା ମୋତେ ଟିକେ ଖଟା ଭଲ ଲାଗେ ତ ସେଥିପାଇଁ ପକେଇଦେବା ତମକୁ ଖଟା ଭଲ ଲାଗେ? ଓକେ ପକେଇଦେ ପକେଇଦେ। ଛାଟି ପକେଇବାକୁ ପଡ଼ିବ। ହଁ ଭେଣ୍ଡି ପକେଇଦେବା ଆଳୁ ସିଝି ଯାଇଛି ଆମର ମୋ ମାମା ଆଜି ଭୁବନେଶ୍ୱର ଯାଇଥିଲେ ତ ସେଥିପାଇଁ ମୁଁ ଏକା ଏକା ଟିକେ ରୋଷେଇ କରିଛି ଆଉ ବଡ଼ ମାମା ତାଙ୍କ ମାମୁଁ ଘରେ ଅଛନ୍ତି ଜେଜେମା ଘରେ ଅଛନ୍ତି ମୁଁ ଏକା ଅଛି ଆଉ ରୋଷେଇ କରିଛି ଆଉ ମାମା କୁଆଡ଼େ ଯାଇଛନ୍ତି? ମୋ ମାମା ଯାଇଛନ୍ତି ଭୁବନେଶ୍ୱରକୁ ଆଉ ବଡ଼ ମାମା ଯାଇଛନ୍ତି ତାଙ୍କ ମାମୁଁ ଘରକୁ ଆଉ ଜେଜେମା ଏକା ଘରେ ଅଛନ୍ତି ଆଉ ମୁଁ ବି ଆଉ ତମ ରୋଷେଇ କରିଦେବ ଖାଇବାକୁ? ହଁ ତମ ବୟସ କେତେ? ତମ ବୟସ କେତେ? ହଁ ସାତେ 7 ବର୍ଷ ତମକୁ? 7 ବର୍ଷ ରୋଷେଇ ଆସୁଛି? ରୋଷେଇ ଆସିଛି କ'ଣ କ'ଣ ରୋଷେଇ ଶିଖିଛ? ମୁଁ ଶିଖିଛି ଭାତ ଶିଖିଛି ଡାଲି ଶିଖିଛି ତରକାରୀ ଶିଖିଛି ଆଳୁ ଭର୍ତ୍ତା ଶିଖିଛି ଆଉ ଏତେ ସବୁ ଭଜା ଶିଖିଯାଇଛ? ପରଟା ଶିଖିଛି ରୁଟି ଶିଖିଛି ଆଳୁ ଭର୍ତ୍ତା ଶିଖିଛି ତୁମେ ଏତେ ରୋଷେଇ ଆସେ? ଯା ହଉ। ମାମା କହିଦେଇଛନ୍ତି କି ଏ ସବୁ କରିବୁ ହୁଁ ମାମା ଖାଇବାକୁ ଦେବୁ ଆଉ ମୁଁ ଆସିଲେ 4ଟା ବେଳେ ଆସିବି ତୋ ପାଇଁ ଜିନିଷ ନେଇକି ଆସିବି ମାମା କହିଛନ୍ତି କଥାଟା ହେଇଗଲା। ସେଥିରେ ଆମର ହେଇଯାଇଛି ଭେଣ୍ଡି ଆଳୁ ବି ହେଇଯାଇଛି ଭଲ ଭାବରେ ଆଉ ଏଥିରେ ଯେଉଁ ବାଇଗଣ ପଡ଼ିଥିଲା ବାଇଗଣ ବି ହେଇଯାଇଛି ବହୁତ ସାରା ବାଇଗଣ ପଡ଼ିଛି ଏବେ ଆମେ କୁକିଂଟା ବନ୍ଦ କରିଦେବା ତରକାରୀ ଏବେ କମ୍ପ୍ଲିଟ୍ ଏବେ ଆମେ ଗଲେ ଗୋଳେଇ ଦେବା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଓକେ ମୋ ରୋଷେଇଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ ରହୁଛି ନମସ୍କାର ଜୟ ଜଗନ୍ନାଥ।